ପିଲା ଯୋଉ ବାନ୍ଧା ଯାଇଛି କଣ ପାଇଁ ବାନ୍ଧା ଯାଇଛି? ଏ ମୋ ମିଲ୍ର ଧାନ ଚୋରି କରିଛି। ଆଚ୍ଛା, କେବେ କେତେବେଳେ କେତେ ସମୟରେ? କାଲି ସନ୍ଧ୍ୟାରୁ ରାତି ଭିତରେ ଧାନ ଚୋରି କରିଛି। କିଛି ନେଇଛି ନା ନାଇଁ? ହଁ, 6 ବସ୍ତା ଧାନ ନେଇଛି। ଥାନାରେ ପରେ ପରେ ଇନଫର୍ମେସନ୍ ଦେଇଛନ୍ତି? ହଁ, ଏଫଆଇଆର୍ ଇନଫର୍ମେସନ୍ ଦିଆ ହେଉଛି। କ'ଣ ବୁଝିବା ପାଇଁ ପଦକ୍ଷେପ ନେବେ? ଥାନାରେ ଦେଲେ ମୋର ପ୍ରକୃତ ଧାନ ମୁଁ ଫେରସ୍ତ ପାଇବି ଆଉ ଦୋଷୀ ଦଣ୍ଡ ପାଇବ।